ଏଇଟା ମୁଁ, ଏଇଟା ମୋ ବାଡି, ଆମ୍ବ। ଆଉ ସେଇଟା ତ ଆମ୍ବ ଯେ ମୁଁ ବି କହି ଜାଣିଛି, ଏଇଟା ମୋ ଘର, ଏଇଟା ମୋ ବାଡ଼ି, ଏଇଟା ମୋ ଚଡ଼ି। କି ଗନ୍ଧ ଏଇଟା, ଏଇଟା ମୋ ଚଡ଼ି, ଆଉ ମନ୍ଦିରରେ ଶୋଇ ଷଣ୍ଢ, ଆଉ ଏଇଟା ମୋ ସେଟା। ତମେ ହିରୋଇନ୍ ବି ତମେ କିଛି ବି କହିବ, ତମେ କିଛି ବି କହିବ, ତାହେଲେ ଏଇଟା ମୋ ଆମ୍ବ, ଏଇଟା ମୋ ବାଡ଼ି, ଏଇଟା ମୋ ଘର, କିଛି ବି ଛାଡ଼। ସେ ତ ହିରୋଇନ୍, ତାଙ୍କର ସେ ଯାହା କରିବେ କରିବେ କା ଛାଡ଼। ମୁଁ ସକାଳୁ ଆଇଥିଲି, ମୁଁ କହିଲି ନା ମୁଁ ୟୁଟ୍ୟୁବରେ ଯେତେବେଳେ ସବସ୍କ୍ରାଇବର ଅଛନ୍ତି ତାଙ୍କୁ କିଛି ଗୋଟେ ଦେଖେଇବି, କାହିଁକି ନା ମୁଁ କାଲି ଗୋଟେ ଗର୍ଲଫ୍ରେଣ୍ଡ ମୋ ଜାନୁ ପୁରା ଚମକୁଛି, ସେଇ ଭିଡ଼ିଓଟା ମୁଁ ଦେଖେଇବି, ମୋ ଗର୍ଲଫ୍ରେଣ୍ଡର ଭିଡ଼ିଓ ଆଜି ମୁଁ ଦେଖେଇବି, ଦେଖ। ସରି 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 ସରି, ଆରେ ଭୁଲରେ ଭୁଲରେ ଅଲଗା ଭିଡ଼ିଓ ପଳେଇଲା, ଦେଖ ଦେଖୁଛି ମୋ ଗର୍ଲଫ୍ରେଣ୍ଡ ଭିଡ଼ିଓ ଦେଖୁଛି, ମୋ ଗର୍ଲଫ୍ରେଣ୍ଡ ଭିଡ଼ିଓ ପକା। ହଁ ଦେଖ, ଏଇ ମୋ ଗର୍ଲଫ୍ରେଣ୍ଡ, ଏଇଟା ବି କଳା, ଆଉ ମୁଁ ଶଳାଟା କ'ଣ କରା, ମୁଁ ସେଇ କଳା ଶଳା, ମୁଁ ତ ଏତେ କଳା, ଏତେ କଳା ବିଶ୍ୱାସ କରିବନି, ମୁଁ ଯେତେବେଳେ ଜନ୍ମ ହେଲି ଏତେ କଳା ଥିଲି। ମୋ ବାପା କହିଲେ ନା କୋଇଲା ଖଣି କିଏ ଗୋଟେ ବାହାରି ଯାଉଛି, କାହାର ଗୋଟେ ଇଟା ପୋଡ଼ା ହୁଅନ୍ତ, ତାକୁ ଦେଇ ନେଇ ଆସି ବିକି ନେଇ ଆସି, ମାନେ ଏତେ କଳା ମୁଁ ଥିଲି, ମୋତେ କେଉଁ ଗୋରୁ ଟିକେ ପଟିବେ, ସେଇ କଳା।